ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ମୋର ବହୁତ ଦିନ ଧରି ସାକ୍ଷାତ ହେଇନଥିଲା। ସେମାନେ ସାକ୍ଷାତ କରିବା ଏବଂ ପୁରୀ ଶ୍ରୀମନ୍ଦିରର ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ସାକ୍ଷାତ ଆଲୋଚନା ବହୁତ ସମୟ ଦେଢ଼ ଘଣ୍ଟାର ଉର୍ଦ୍ଧ ସମୟ ଆଲୋଚନା ହେଲା। ସେ ଯେଉଁ ମତ ରଖିଛନ୍ତି ମିଡ଼ିଆ ଆଗରେ ସାଧାରଣ ଲୋକଙ୍କ ପାଇଁ, ସେ ମତ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଭାବରେ ସହମତ। ସେ ମତ ସାଙ୍ଗରେ କେହି କେବେ ଦ୍ୱିମତ ଦେବେନି। ଏକ ଧାର୍ମିକ ମନୋଭାବ ନେଇକରି ପୁରୀ ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ନେଇକରି ସେ ଏକ ନୀତିଗତ ପ୍ରଶ୍ନ ଉଠାଇଛନ୍ତି ଏବଂ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଉଭୟ ଏଥିରେ ହସ୍ତକ୍ଷେପ କରନ୍ତୁ। ବାସ୍ତବ ସତ୍ୟ କଥାକୁ ସେ କହିଛନ୍ତି। ମନ୍ଦିରର ଯେଉଁ କାମ ଚାଲିଛି ସେ ବାବଦରେ ମଧ୍ୟ ଆଲୋଚନା ହେଲା କି କ'ଣ ପ୍ରକୃତି ରହୁଛି, କ'ଣ ହେବ ଭବିଷ୍ୟତକୁ, ବହୁ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହୋଇଛି। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି କିଭଳି ଭାବରେ ମନ୍ଦିରର ସୁରକ୍ଷା ପାଇଁ କ'ଣ କ'ଣ କରିହେବ ସେ ଯୋଗୁଁ ବିସ୍ତୃତ ଯୋଜନା ତିଆରି ହେବ। ହଁ, ମ୍ୟୁନିସିପାଲିଟି ପଛରେ ପହଞ୍ଚିଲେ ଥିଲେ ତାଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା, ଆଲୋଚନା ହୋଇଛି। ପୁରୀ ମନ୍ଦିର ପାଇଁ ମଧ୍ୟ ସେ କେସ୍ କରିଥିଲେ ପ୍ରଥମେ, ତାଙ୍କରି କେସ୍ରେ ପୁରୀ ମନ୍ଦିରର ଶୃଙ୍ଖଳା ଉପରେ ମାନ୍ୟବର ସୁପ୍ରିମକୋର୍ଟ ବିସ୍ତୃତ ଭାବରେ ଉଲ୍ଲେଖ କରିଥିଲେ। ତାଙ୍କୁ ମୁଁ ଧନ୍ୟବାଦ ଦେଲି। ସାର୍, ଆଉ ଗୋଟେ ବଡ଼ ପ୍ରସଙ୍ଗ, ବର୍ତ୍ତମାନ ସାଂସଦ ପୁରୀ ସାଂସଦ ପିନାକୀ ମିଶ୍ର ଆପଣଙ୍କୁ ମଧ୍ୟ ପରିକ୍ରମା ପ୍ରକଳ୍ପ କାମ ଚାଲିଛି, କାମ ଚାଲିବ, କୌଣସି ପ୍ରତିବନ୍ଧକ ନାହିଁ, ଇଏ ତ ସତ କଥା, ଏତେ ତ କିଛି ମିଛ କଥା ସେ କହୁନାହାନ୍ତି। କିନ୍ତୁ ପ୍ରକଳ୍ପ ଯେ ସବୁଦିନ ଚାଲିବ ସେ କଥା ମାନ୍ୟବର ବିଚାରର ଠିକ୍ କରିବ। ଦ୍ୱିତୀୟ ଅଥରିଟି ହେଉଛି NMA ଠିକ୍ କରିବ ବା ASI ଠିକ୍ କରିବ। NMA ଏବଂ ASI ଉଭୟ ଏପର୍ଯ୍ୟନ୍ତ ଏଥିରେ ପ୍ରତିବନ୍ଧକ ସୃଷ୍ଟି ନ କରିଛନ୍ତି, କାମ ବନ୍ଦ ହେବ ନାହିଁ, ଏଇଟା ସତ କଥା। ଏଥିରେ କ'ଣ ଅଛି ଦିବତ ହେବାର କିଛି ନାହିଁ। NMA ହେଉଛି ଅଥରିଟି। ଆଜି NMA ଚେୟାରମ୍ୟାନ୍ ଗଲେ ଗୁଜୁରାଟର ଯେଉଁଠି ଯେଉଁ କେସ୍ ସମ୍ପର୍କରେ ମୁଁ ଉଲ୍ଲେଖ କରିଥିଲି ଅହମ୍ମଦାବାଦ, ସେଠିକି ଗଲେ NMA ଚେୟାରମ୍ୟାନ୍ ଦେଖିବା ପାଇଁ। କିନ୍ତୁ ପୁରୀ ପ୍ରକଳ୍ପ ସମ୍ପର୍କରେ ଏତେ ଚର୍ଚ୍ଚା ହେଉଛି, ସାରା ଭାରତବର୍ଷରେ ଚର୍ଚ୍ଚା ହୋଇଗଲା, କିନ୍ତୁ NMAର ଚେୟାରମ୍ୟାନ୍ ତ ଏଠିକି ଦେଖିବା ପାଇଁ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ଏଇଠି କ'ଣ ବିନିୟମ କାମ ହେଇନି? ଏଠି କିଛି ମୁଷ୍ଟିମେୟ ସରକାରୀ ଅଫିସର ନିଆଁଗିଳା କାମ କରିନାହାନ୍ତି? NMA କ'ଣ ଏହାକୁ ଦେଖିପାରୁନି? NMA ଦେଖିବା ଉଚିତ, ସେମାନେ ଅଥରିଟି, କିମ୍ବା ବିଚାରାଳୟ ନିଷ୍ପତ୍ତି ନେବେ, ସେଥିରେ କାହାର ଦ୍ୱିମତ ହେବ ନାହିଁ। ଏତେ ଆମେ ବି ମତ ରଖିଛୁ, ଏଇ ମତ ସ୍ୱତପୁର ଏଜେନ୍ସିର କୌଣସି ପାୱାର ନାହିଁ, କାହାର ଏଜେନ୍ସିର ପାୱାର ନାହିଁ। କ୍ଷମତା ଦୁଇ ଜଣଙ୍କ ହାତରେ ଅଛି, ବିଚାରାଳୟ ହାତରେ ଅଛି, NMA ଏବଂ ASI ହାତରେ କ୍ଷମତା ଅଛି। ଆପଣ କିଭଳି ଭାବେ ସାଂସଦ ଯେଉଁଭଳି ଭାବେ କହୁଛନ୍ତି କାମ ପ୍ରସିଦ୍ଧ କ'ଣ ପାଇଁ କହୁଛନ୍ତି, ମୁଁ ସେ ମତ ରଖିବା ପାଇଁ ଚାହିଁନି। ସେ ନିଜେ ଆସିକି ବସିକି ଆଲୋଚନା କରି କରୁନାହାନ୍ତି, ସେ ତ ଦେଖିନାହାନ୍ତି। ସେ ସମ୍ପର୍କରେ ମୁଁ କିଛି ମତ ରଖିବା ପାଇଁ ଚାହୁଁନି। ଗଜପତି କ'ଣ ଶଙ୍କରାଚାର୍ଯ୍ୟଙ୍କ ମତ ପରେ କ'ଣ ମତ ରଖିବେ ବା ସେ ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ତୁରନ୍ତ ଡାକି ଆଲୋଚନା କରିବେ, ସେ ସମ୍ପର୍କରେ ନିଷ୍ପତ୍ତି ସିଏ ନେବେ, ସିଏ ନେଇପାରିବେ। ଚେୟାରମ୍ୟାନ୍ ହେଉଛନ୍ତି ଟେମ୍ପଲ୍ କମିଟିର।